हेलो गाइस, वेलकम टू माय चैनल। तो आपण माने केमति अछन? आशा करछु माने बहुत भलो थिबा। आ देखि परथे मो पाखरे गोटे पार्सलटी अछि, गोटे खोटी अछि। देखि परथे ता भीतर गोटे छोटो कार्डटी अछि जोटा कि पूरा ट्रांसपेरेंट। आउ सेई कार्ड को जे अनबॉक्सिंग करबा, ये होछि छोटो पिलांग मन पई 2 ରୁ 3 वर्ष छुआ मन पई। तो एई कार्डटी ताको पई। तो एइटा जे हम अनबॉक्सिंग करबा, देखिबा ए कार्डटी केमति कोन। तो चलंतु अनबॉक्सिंग आरंभ करिया। मो ओडे पाखरु आपन देखेबी। तो चलंतु देखिबा अनबॉक्सिंग। तो साइमन माने जेमति देखि परथुबे एठी लेखा है आपण माने देखि परथुबे कांसेप्ट प्रेसिंग। आ एडा कोन देखा लेखा है आपण पढि परिबा। आ फोटो एठी देखि परथुबे। तो चलंतु एडा खोलिया। मु एडा फ्लिपकार्ट ରୁ आनिଥିଲି, दाम बेसी में 200 ଟଙ୍କା ନେଇଥିଲା। ଆଉ ଏଥିରେ ଗୋଟେ ସାମ୍ପୁଟି ଫ୍ରି ଦେଇଛି। କୋଉ ସାମ୍ପୁ କଣ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଏଇଟା କହିବେ କୋଉ ସାମ୍ପୁ କମେଣ୍ଟରେ। ଆଉ ତ ଚାଲନ୍ତୁ ଏଠୁ ଖୋଲିବା। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ କିଏ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲଟାକୁ ଅନବକ୍ସିଂ କରିବା ଆଉ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଦେଖିପାରୁଥିବେ ତ ସାଙ୍ଗମାନେ ଯେମିତି ଦେଖିପାରୁଥିବେ କେତେ ସୁନ୍ଦର କାଠି ହେଇଛି ଆଉ କଲରଫୁଲ ପୁରା ଦେଖାଯାଉଛି, ପୁରା ଆଟ୍ରାକ୍ଟିଭ ଲାଗୁଛି। ଆଉ ଏଇ ଟାଇପର ଜିନିଷଟା। ଆଉ ଦେଖିପାରୁଥିବେ ଏଇଠି ଗୋଟେ ସାଉଣ୍ଡ ସିଷ୍ଟମଟେ ଅଛି, ଆଉ ଏଇଠି ଗୋଟେ ତାର ଅନ୍ ଅଫ୍ ସୁଇଚ୍ ଅଛି, ଆଉ ଏଇଟା ହେଉଛି ଗୋଟେ କ୍ୟାପ୍ ଖୋଲିଦେଲେ ଏଇଠି ହେଉଛି ସାରା ସିଷ୍ଟମ, ଯୋଉଟା କି ଏମିତି ଘୁରେ। ଆଉ ଘୁରିଲେ ତଳେ ଛାଡ଼ିଲେ ସ୍ମୁଥଲି ପୁରା ଯିବ। ଆଉ ଦେଖିପାରୁଥିବେ ଯୋଉ ସିଷ୍ଟମ ଗୁଡ଼ା ଅଛି ପୁରା ସବୁ କାମ କରିବ। ଆଉ ଲାଇଟ୍ ଏଇଠି କିଛି ଲାଇଟ୍ ଅଛି, ଆଗରେ ବି କିଛି ଲାଇଟ୍ ଅଛି, ଏଠି ବି କିଛି ଲାଇଟ୍ ଅଛି। ତ ଚାଲନ୍ତୁ ଏଟା ଟେଷ୍ଟ କରିକି ଆମେ ଦେଖିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଯଦି ନୂଆ କିଏ ଆସିଛନ୍ତି ଲାଇକ୍ କରନ୍ତୁ। ବହୁତ ଜଣ ତ ମୋର ନୂଆ ସବସ୍କ୍ରାଇବର ଆସିଗଲାଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଦେଖିବା ଏଟା କେମିତି କାମ କରୁଛି। ତ ଷ୍ଟାର୍ଟ କରିକି ଦେଖିବା। ତ ଦେଖିପାରୁଥିବେ କେମିତି ମ୍ୟୁଜିକ୍ ସିଷ୍ଟମଟା କେମିତି ଦେଖିପାରୁଥିବେ ଆର। ଆଉଠି ଚକାଟା ବୁଲୁଛି, ଲାଇଟ୍ ଗୁଡ଼ା ଦେଖିପାରୁଥିବେ ସ୍ମୁଥଲି ବୁଲୁଛି। ତ ଛାଡ଼ିକି ଦେଖିପାରୁଥିବେ। ଆଉ ୟାର ଯୋଉଠି ବାଧା ଆସିବ ସେ ଡାଇରେକ୍ସନ ଚେଞ୍ଜ କରିଦେବ ଅଟୋମେଟିକ। ଦେଖିପାରୁଥିବେ। ଚେଞ୍ଜ କରୁଥିବେ। ତ ଏଇ ଟାଇପର କାର୍ଡଟା ଥିଲା, ବହୁତ ସୁନ୍ଦର ଲାଗୁଛି କାର୍ଡଟା ଦେଖିପାରୁଥିବେ। ଆଉ ଇଏ ବେସିକାଲି ବନା ହେଇଛି ଛୋଟ ଛୁଆଙ୍କ ପାଇଁ, ଯୋଉ 2 ରୁ 3 ବର୍ଷ ଛୁଆଙ୍କ ପାଇଁ। ଯୋଉ 2 ରୁ 3 ବର୍ଷ ଛୁଆ ମାନେ ଯୋଉମାନେ ଖାଇବା ପିଇବାରେ ଯୋଉମାନେ ଯୋଉ ଶୈତାନ କରନ୍ତି, ତ ତାଙ୍କ ଦିମାଗକୁ ଡାଇଭର୍ଟ କରିବା ପାଇଁ ଏଇ ଗାଡ଼ି ମତେ ଲାଗିଲା। ତ ମୁଁ କହିଦେଲି ମୋର ମତ। ତ ତାଙ୍କ ଦିମାଗ ତାଙ୍କ ବ୍ରେନକୁ ଡାଇଭର୍ଟ କରିବା ପାଇଁ ଯୋଉ ଖାଇବା ପିଇବା ଖାଇବାନି ଦେଖୁଥିବେ ତାଙ୍କ ପଛରେ ଲାଗିଥିବେ, ତ ଏଇ କାର୍ଡଟି ବେଷ୍ଟ ହବ ତାଙ୍କ ପାଇଁ, ସେ ଛୁଆଙ୍କ ମାନଙ୍କ ପାଇଁ, ତାଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ। ଯଦି ଖାଉନଥିବେ ପିଉନଥିବେ ତ ଏଇ କାର୍ଡଟି ଯଦି ଆମେ ଏମିତି ଚଲେଇକି ଦେଖେଇଦେବା, ଦେଖିଥିବେ ତାଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିବ। ଆଉ ଯୋଉ ଛୁଆ ଶୈତାନ କରୁଥିବେ, ସେଇ ପିଲା ଖାଉନଥିବେ ପିଉନଥିବେ, ଆଉ ସେଇମାନଙ୍କୁ ଯଦି ଆମେ ସେଇ ପିଲାମାନଙ୍କୁ ଯଦି ଆମେ ଏଇ କାର୍ଡଟି ଆମେ ତାକୁ ପାଇଁ ପରଚେସ୍ କରିବା, ମତେ ଲାଗୁଛି ମୋ ମତରେ। ଆଉ ହয়তো ସେ ଜାଣିପାରୁଥିବେ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ନୂଆ ଆସିବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।